ଘଟିଲା ଅପେକ୍ଷାର ଅନ୍ତ। ଉଦ୍ଘାଟନ ହେଲା ବିଶ୍ୱର ସର୍ବବୃହତ କ୍ରିକେଟ ଷ୍ଟାଡିୟମ ମୋଟେରା। ଉଦ୍ଘାଟନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଖେଳାଯିବ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ। ଏକାଠି ବସିବେ 1,10,000 ଦର୍ଶକ। ପିହୁର ମାଆକୁ ଉଠାଇ ନେଇଛି ପୋଲିସ। ପ୍ରତିବାଦରେ ଅନୁମତି ପାଇଁ ଆସିଥିଲେ ଭୁବନେଶ୍ୱର କଟକ ଚାଳିଆଗଞ୍ଜ ସ୍ଥାନରେ ରଖିଲେ ଅଟକ। ବସ୍ରେ ଯାଉଥିବା ସମୟରେ ଜୋର ଜବରଦସ୍ତ ଓହ୍ଲାଇଥିଲା ପୋଲିସ। ଅଞ୍ଜନା ମିଶ୍ର ପ୍ରସଙ୍ଗରେ କ୍ଷମା ମାଗନ୍ତୁ ପୋଲିସ କମିଶନର। ବିଧାନସଭାରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ଦାବି। ସିବିଆଇ ପାରିଲାନି ଆମେ ପାରିଲୁ କହିବା ଭୁଲ। ସେପଟେ କାଳିଆ ଯୋଜନାରେ ଲକ୍ଷ୍ୟ ଟପିଲା ଅଯୋଗ୍ୟ ହିତାଧିକାରୀ। ମାଡ଼ି ଆସୁଛି ଆନ୍ଧ୍ର, ଚୁପ୍ ବସିଛନ୍ତି ସରକାର। ଗୃହରେ ବିରୋଧୀଙ୍କ ରୁଲିଂ ପରେ ବିବୃତ୍ତି ରଖିଲେ ରାଜସ୍ୱ ମନ୍ତ୍ରୀ। କୋଟିଆରେ ପଞ୍ଚାୟତ ପ୍ରେସିଡେଣ୍ଟ ଚୟନ କରିଥିଲା ଆନ୍ଧ୍ର, ବର୍ତ୍ତମାନ କରାଇଛି ନିର୍ବାଚନ। ବାହାରିଲା ପ୍ଲସ୍ ଟୁ ପରୀକ୍ଷା ସୂଚୀ। ମେ 8-12 ଜୁନ୍ ପର୍ଯ୍ୟନ୍ତ ପରୀକ୍ଷା। ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀତା। ସେପଟେ ମେ 28 ଆରମ୍ଭ ହେବ ଭୋକେସନାଲ ପରୀକ୍ଷା। ମାଓ ପୁଅଙ୍କୁ ଦଳିଦେଲା ଦନ୍ତା। କୁଚିଣ୍ଡା ଅଖଡ଼ାଦାଣ୍ଡ ଗ୍ରାମରେ ଅଘଟଣ। ଆକ୍ରମଣରେ ବାପା ଗୁରୁତର, ଗୁରୁତରଙ୍କୁ କୁଚିଣ୍ଡା ମେଡିକାଲ ସ୍ଥାନାନ୍ତରିତ। ଆର୍ପିଏଫ୍ ଟିମ୍ ଉପରେ ଆକ୍ରମଣ। ଆକ୍ରମଣରେ 2 କର୍ମଚାରୀ ଗୁରୁତର। ଭଦ୍ରକ ପଳାଶପୁରରେ କୋଇଲା ଚୋରା ଚାଲାଣ ରୋକିବାକୁ ଯାଇଥିଲେ 8 ଜଣିଆ ଟିମ୍। 20-30 ଗ୍ରାମବାସୀ କରିଥିଲେ ଆକ୍ରମଣ। ମୟୂରଭଞ୍ଜ ଉଦୋଳା ରେଞ୍ଜରେ ବନ କର୍ମଚାରୀଙ୍କୁ ଗ୍ରାମବାସୀଙ୍କ ଆକ୍ରମଣ। 4 ବନ କର୍ମଚାରୀ ଗୁରୁତର। ଜମୁଡ଼ିଆ ଗାଁରେ ଚଢ଼ଉ ସମୟରେ ଆକ୍ରମଣର ଶିକାର ହୋଇଥିଲେ ବନ କର୍ମଚାରୀ।